ପୁରୁଷୋତ୍ତମପୁର ପୋଲିସ ଷ୍ଟେସନରେ 13 ତାରିଖରେ କମ୍ପ୍ଲେନେଣ୍ଟ ସୁରେନ୍ଦ୍ର କୁମାର ନାୟକ ସେ କମ୍ପ୍ଲେନ୍ କରିଥିଲେ, ତାଙ୍କର ଘର ଭିତରୁ ସେମାନେ ସମସ୍ତେ ଶୋଇଥିଲା ବେଳେ କିଛି ଦୁର୍ବୃତ୍ତ ଆସିକରି ତାଙ୍କର କବାଟ ଭାଙ୍ଗିକରି ସୁନା ଗହଣା କିଛି ତାଙ୍କର ବର୍ଗଲରି ହୋଇଥିଲା। ସେଠି ସେ ତାଙ୍କର ଯେଉଁ ସୁନା ଦୋକାନର କିଛି ନୂଆ ସୁନା ଏବଂ କିଛି ଗ୍ରାହକଙ୍କର ସୁନା ସବୁ ରଖିଥିଲେ, ଯଦିଓ ସେ ଏକ୍ଜାକ୍ଟଲି ସେତେବେଳେ କହିପାରିନଥିଲେ ଯେ କେତେ ଆମାଉଣ୍ଟର ସୁନା ଯାଇଥିଲା। ତଥାପି ପରେ ଯାହା ଆମେ ଆକଳନ କଲୁ, ମୋର ଦେନ୍ 5 କିଲୋ ସୁନା ଯାଇଥିଲା ତାଙ୍କଠୁ। ତାପରେ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଏଡିସନାଲ୍ ଏସ୍ପି ଠାକୁର ପାତ୍ର ତାଙ୍କର ଗୋଟେ ଟିମ୍ଟେ ଗଠନ କରିଥିଲେ, SDPO ପୁରୁଷୋତ୍ତମପୁର, ISC ପୁରୁଷୋତ୍ତମପୁର ଏବଂ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର କିଛି କିଛି ବଛା ଅଫିସରମାନଙ୍କୁ ନେଇକରି, ଆଉ ସେମାନେ ସକ୍ସେସଫୁଲି ଏଇ ବର୍ଗଲରି କେସ୍ଟା ଡିଟେକ୍ଟ କରିଛନ୍ତି। ଏଥିରେ ଟୋଟାଲ ବର୍ତ୍ତମାନ 15 ଜଣ ଆରେଷ୍ଟ ହୋଇଛନ୍ତି, 10 ଜଣ ଯେଉଁମାନେ କ୍ରାଇମ୍ କରିଛନ୍ତି, ଆଉ 5 ଜଣ ରିସିଭର, ଆଉ ତାଙ୍କଠୁ 6.5 କିଲୋ ସୁନା ଜବତ କରାହୋଇଛି, 4.64 ଲକ୍ଷ ରୁପିଜ ଜବତ କରାହୋଇଛି। ଆଉ ଆମର ଫର୍ଦର ତଦନ୍ତ ଜାରି ରହିଛି ଯେ ଆହୁରି କିଛି ସେମାନେ କ୍ରାଇମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି କି, କିମ୍ବା ଆଉ କିଛି ତାଙ୍କର ଯେଉଁ ବର୍ଗଲରି ଯେଉଁ କରିଛନ୍ତି ସେଥିରୁ କିଛି ଡିସ୍ପୋଜ୍ ଅଫ୍ କେଉଁଠି କରିଛନ୍ତି କି, ତ ଫର୍ଦର ଇନଭେଷ୍ଟିଗେସନ୍ ଇଜ୍ ଗୋଇଂ ଅନ୍। ଆଉ ମୋଟାମୋଟି ଭାବେ ଏଇଟା ଗୋଟେ ବହୁତ ଭଲ ଡିଟେକ୍ସନ୍, ଗଞ୍ଜାମ ଡିଷ୍ଟ୍ରିକ୍ଟର ଏସ୍ପିଙ୍କ ନେତୃତ୍ୱରେ ଏଡିସନାଲ ଏସ୍ପି, SDPO, ISC ସମସ୍ତେ ବହୁତ ଭଲ କାମ କରିଛନ୍ତି, ଆଉ ଗୋଟେ ବ୍ଲାଇଣ୍ଡ କେସ୍ଟେ ଗୋଟେ ଡିଟେକ୍ଟ କରିଛନ୍ତି। ଆଉ ଏଥିରେ ମାଷ୍ଟର ମାଇଣ୍ଡ କାଳିଆ ବେହେରା, ଯିଏକି ତାଙ୍କର ଘର ପାଖରେ ହିଁ ତାର ଘର ଅଛି, ସିଏ ମାଷ୍ଟର ମାଇଣ୍ଡ ଥିଲା, ଆଉ ତାଙ୍କ ଘରେ ଯିଏ କାମ କରୁଥିଲା ଅମିୟ ବେହେରା ସିଏ ସବୁ ପ୍ରକାରର ତାଙ୍କୁ ଇନଫର୍ମେସନ୍ ଦେଇଥିଲା। ତା ସହିତ ଅନ୍ୟାନ୍ୟ କ୍ରିମିନାଲ ମାନେ ଅଛନ୍ତି, ଟୋଟାଲ 10 ଏକ୍ୟୁଜ୍ଡ ପର୍ସନ୍ ଆରେଷ୍ଟ ହୋଇଛନ୍ତି, ଆଉ 5 ଜଣ ଯେଉଁମାନେ ରିସିଭର ସେମାନେ ଆରେଷ୍ଟ ହୋଇଛନ୍ତି। ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ମାନେ ମୁଁ ଯେମିତି କହିଲି 6.5 କିଲୋ, ତଥାପି ଆମର ଆହୁରି ଫର୍ଦର ଭେରିଫିକେସନ୍ ଚାଲିଛି ଯେ ଆହୁରି କିଛି ସେମାନେ ଡିସ୍ପୋଜ୍ ଅଫ୍ କିଛି କରିପାରିଛନ୍ତି କି, କାରଣ ଏକ୍ଜାକ୍ଟ କେତେ ସୁନା ଯାଇଥିଲା ତା'ର ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, ବଟ୍ ଯେମିତି ମୁଁ କହିଲି ଅନୁମାନ କରାଯାଉଥିଲା ଯେ ମୋର ଦେନ୍ 5 କିଲୋ ସୁନା ତାଙ୍କର ବର୍ଗଲରି ହୋଇଥିଲା, ତ ବର୍ତ୍ତମାନ ସେଥିପାଇଁ ଆମର ଅଧିକ ତଦନ୍ତ ଜାରି ରହିଛି।